ଆସନ୍ତୁ ଦେଖିବା ଆମ ଧନ ଆଉ ଦିଦି ଚଉରାରେ କେମିତି ମୁର୍ଜ ପକାଉଛନ୍ତି। ଧନ ତାର ତଳକୁ ଏମିତି ବସିକି ହାତର ପୁରା ସ୍ପିଡ଼ି ପକାଇ ଚାଲିଛି। ଦେଖୁନ କେମିତି ଚେକା ମାଡ଼ିକି ବସିକି ମୁର୍ଜ ପକାଉଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ ଦେଖିବା ଆଜି ଆମର ପ୍ରଥମାଷ୍ଟମୀ। ସମସ୍ତେ ଘରେ କିଏ କିଏ କାମ କରୁଛନ୍ତି। ଏଠି ଦିଦି ସବୁ ଧନ ସବୁ ମୁର୍ଜ ପକାଇ ଦେଇଛନ୍ତି। ଜଗନ୍ନାଥ ସୁଭଦ୍ରା ଧନ କେମିତି କାଟିଛି। ଆଉ ମନ୍ଦିର ଭାଇ ଭଉଣୀ 3 ଜଣ ଗାଧୋଇ ପାଧେଇ ସାରି ବାହାରିଗଲେ। ଆମ ମନ୍ଦିରରେ ସର୍ବପ୍ରଥମେ ଭୋଗ ଦେଇ ଆସିଲେ, ଶାଢ଼ୀ ଦେଇ ଆସିଲେ, ସେମାନେ ପିନ୍ଧିଲେ। ଏ ପିଲାମାନେ ପିନ୍ଧିବେ। ଏଠି ଆମର ଆଣୁ ପିଠା ପାଇଁ ଇଟିଲି ପିଠା ପାଇଁ ଠିକ୍ ହେଇଛି। ନଡ଼ିଆ ଘୋରା ଏଠି ଛାଞ୍ଚରେ ଆଣ ଦିଆହେଉଛି। ଏଠି ମୋଟା ଚକୁଳି ପାଇଁ ସୋରିଷ ତେଲ ଫାଷ୍ଟ ଦିଆଗଲା, ତାପରେ ସୋରିଷ, ତାପରେ ଜିରା, ତାପରେ ଏଠି ଆଣ ଦେଇକି ଆଉ ଘୋରେଇବେନି, ଖାଲି ଏମିତି ଦେଇଦେବେ। ଆପଣମାନେ ଜାଣିଥିବେ, ମୁଁ ଖାଲି ଏମିତି କହିଦେଲି। ସେଇ ଅନୁସାରେ ଢାଙ୍କୁଣି ଦେଇ ବସେଇଦେବା। ବସା ହେଇଗଲା, ତାକୁ କାଢ଼ିଦେବା। ତାପରେ ଏଇଟା ସରୁ ଚକୁଳି କରିବା ପାଇଁ ଆଣ ଗୁଳା ହେଉଛି। ସେଠି ସରୁ ଚକୁଳି ଆଣ ଦିଆଗଲା। ଯେତେ ଘୋରେଇବେ ସେତେ ପତଳା ହେବ। ଦିଦି ଆମର ପିଠା କରିବାରେ ବ୍ୟସ୍ତ। ତେଲ ଗୁରା ଭଲ ନଉଟିବ। ପୁଅ ଏମିତି ହେଉଛି। ଏଠି ଧନ ଆମର ବସିଛି ପିଠା ଖାଇବାକୁ, ଭୋକ ଲାଗିଲାଣି। ପିଠା ରେଡ଼ି ହେଇଗଲା। ଏଠି ଆମର ପିଲାମାନଙ୍କର ଡ୍ରେସ୍ ପୂଜା ପାଇଁ ରଖା ହେଇଛି। ଦିଦି ଆମର ଏଠି ପୂଜା କରୁଛନ୍ତି। ଫୁଲ, ଦୁବ, ଅରୁଆ ଚାଉଳ, ବରକୋଳି ପତ୍ର, ତାପରେ ଦେଉଛନ୍ତି ଦିଦି। ଚନ୍ଦନ ଟିପି ଟିପି ଲଗେଇ ଦେଉଛନ୍ତି। ତାପରେ ଏଠି ପାଣି ବୁଲେଇ ଦେଲେ। ଏବେ ପିଲାମାନେ ପିନ୍ଧିବେ ନେଇକି। ସେଠି ପିଲାମାନଙ୍କ ତରକାରୀ, ପିଠା, ଇଟିଲି, ଚକୁଳି, ମୋଟା ଚକୁଳି, ସରୁ ଚକୁଳି ଠିକ୍ ଅଛି। ମିଠା ଆଉ ବନ୍ଦିବା ପାଇଁ ଥାଳି। ପିଲାମାନେ ଏଠି ଡ୍ରେସ୍ ପିନ୍ଧିକି ବସିଛନ୍ତି। 9 ବନ୍ଦଣା ହଉନି, ସେ ଆଗେ ମିଠା ଖାଇଦେଲେଣି। ବାବା ଆମର ଏଠି ବସିଛନ୍ତି। ପୁଅ କେମିତି ଅନେଇଛି। ଝିଅ ଆମର ଖୁସି ହେଉଛି। ପୁଅ ହେଉଛି ମୋତେ ଆଗେ ପୋଢ଼ୁଆଷ୍ଟମୀ କରିଦିଅ, ପଛରେ ତୁମେମାନେ ହେବେ ବଡ଼। ଧାନି କେମିତି ଓଳି ପକାଉଛି। ପୁଅ କେମିତି ହେଉଛି, ମୋତେ ଦିଅ ମୁଁ ଖାଇବି। ଧାନି କେମିତି ଅନେଇଛି ବ୍ୟାକୁଳ ଭାବରେ। ଆମ ଧାନି କହୁଛି, ଏଇ ତୁ ପାଟି କରନା, ତୁ ଘରର ସାନ ପିଲା, ତୁ ପିଠା ଖାଇବୁ, ଆମେ ନୂଆ ଡ୍ରେସ୍ ପିନ୍ଧିବୁ। କେମିତି ହେଉଛି, ପୁଅ ଉଳି ପକାଉଛି। ବାବା ସେ ଜୁହାର ହେଇ ପଡ଼ୁଛି। ସେ ମିଠା ଖାଇବ ବୋଲି ହାତ ବଢ଼େଇ ଦେଉଛି, ଏଣେ ଦୀପରେ ହାତ ମାରି ଦେଉଛି। ଯାହା ବି ହଉ, ସାନ ହଉ ବି ତାର ନୂଆ ଡ୍ରେସ୍ ହେଇଛି। କାନ ଦେଖେଇ ଦେଉଛି, ଏ କାନ ଦିଅ, ସେ କାନ ଦିଅ କହିଦେଉଛି। ଭାରି ଖୁସି ତାର। ମିଠାଟା ଆଁ କରୁଛି, ସବୁ କୁଟା ସାରା ଚୋବେଇକି ଢୋକି ଦେବ ସେ। ହେଲେ ତା ଦିଦି ଗୁଡ଼ ବଜଉଛି।
ଦିଦିଙ୍କର ଆଉ ମୋର ପିଠା ଆମେ ଖାଉଛୁ ଏଠି। ଦିଦି ପିଠା ଭଲ ହେଇଛି ନା? ତରକାରୀ ଭଲ ହେଇଛି ନା? ଖାଉଛ? ରହିଲି, ନମସ୍କାର, ଜୟ ଜଗନ୍ନାଥ। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ।